ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ଘରେ, ଆମ ଅଗଣାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଯେଉଁ ସୁନ୍ଦର ଫୁଲଟି ଆପଣ ଦେଖୁଛନ୍ତି, ଆକୁ ତ ଆପଣ ସମସ୍ତେ ଜାଣନ୍ତି। ଆଜି ମୁଁ ଏହି ପର୍ଚୁଲାକା ବିଷୟରେ କିଛି ସେୟାର କରିବି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ପ୍ରଥମ ଥର ଦେଖୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆପଣଙ୍କ ସାମ୍ନାରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇ ତ ମୋର ଗତ ବର୍ଷର ଭିଡ଼ିଓ। ପର୍ଚୁଲାକାର ଦୁଇଟି ଭେରାଇଟି ଅଛି, ଯେମିତିକି ଦେଶୀ ଆଉ ହାଇବ୍ରିଡ଼। ଦେଶୀରେ ଫୁଲ ଟିକେ ଛୋଟ ସାଇଜ୍ର ଆସେ ଆଉ ହାଇବ୍ରିଡ଼ର ବହୁତ ବଡ଼ ସାଇଜ୍ର ଟିକେ ଫୁଲ ଆସେ ଆଉ ବହୁତ ସାରା କଲର୍ ମଧ୍ୟ ଆର ମିଳିଯାଏ। ୟାକୁ ମଧ୍ୟ ବହୁତ ସାରା ନାଁରେ ଜଣାଯାଏ, ଯେମିତିକି ଟେବୁଲ୍ ରୋଜ୍, ମସ୍ ରୋଜ୍, 9 o'clock, 10 o'clock। ଦେଖନ୍ତୁ, ଇଏ ସବୁ ମୋର ଗତ ବର୍ଷର ଯେଉଁ ହ୍ୟାଙ୍ଗିଂ ପଟ୍, ଏମିତି ମୁଁ ସବୁ ରଖିଦେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଯେବେ ଶୀତ କମିଯାଏ ଆଉ ଧୀରେ ଧୀରେ ଖରା ଟାଣ ହେବାକୁ ଲାଗେ, ସେବେ କ'ଣ ହୁଏ ନା ପର୍ଚୁଲାକରେ ନୂଆ ନୂଆ ଗ୍ରୋଇଂ ଷ୍ଟାର୍ଟ ହେଇଯାଏ। ଯଦି ଆପଣଙ୍କ ପାଖରେ ପର୍ଚୁଲାକର ଗତ ବର୍ଷର ଗଛ ଅଛି, ତାହେଲେ ଆପଣ କ'ଣ କରନ୍ତୁ, ଏମିତି ଭାବେ କଟିଂ କରିଦିଅନ୍ତୁ। ଏହାର କଟିଂ ଲଗାଇବା ବହୁତ ସହଜ ଆଉ ବହୁତ କମ୍ ଯତ୍ନରେ ବହୁତ ସାରା ଫୁଲ ଦେଇଥାଏ। ଏମିତି ପିଞ୍ଚିଂ କରିବା ଦ୍ୱାରା କ'ଣ ହେବ ନା ଏଇ ଯେଉଁ ପୁରୁଣା ଗଛଟି, ଆର ନୂଆ ନୂଆ ବ୍ରାଞ୍ଚ ବହୁତ ସାରା ଆସିଯିବ। ଯେତେ ନୂଆ ବ୍ରାଞ୍ଚ ଦେବ ଗଛଟି, ତା ଦ୍ୱାରା କ'ଣ ହେବ ନା ବହୁତ ସାରା ଫୁଲ ଆଉ କଢ଼ରେ ଭର୍ତ୍ତି ହେଇଯିବ। ଏଇ ଯେଉଁ କଟିଂ ସବୁ ନେଇ ଆମେ ଆର ବହୁତ ସାରା ଗଛ ମଧ୍ୟ ପ୍ରସ୍ତୁତ କରିପାରିବା। ଏହାର କଟିଂ ମଧ୍ୟ ବହୁତ ସହଜରେ ଲାଗିଯାଏ। ପର୍ଚୁଲାକା ବିଷୟରେ ପ୍ରଥମ କଥା ହେଉଛି, ଯେଉଁ ମାଟି ଆମେ ପ୍ରସ୍ତୁତ କରିବା, ତା ପାଇଁ ଏମିତି ମାଟି ପ୍ରସ୍ତୁତ କରିବା ଯେମିତି ସେ ମାଟିରେ ପାଣି ଜମା ରହୁନଥିବ। ମାଟିରେ ଟିକେ ବାଲିର ଭାଗ ଅଧିକ ନେବେ। ଟିକେ ବାଲିଆ ମାଟି ହେଲେ ଏ ବହୁତ ଭଲ ଗ୍ରୋ କରିଥାଏ। କିଛି ଦିନ ତଳେ ମୁଁ ଏଇ ପଟ୍ରେ କିଛି କଟିଂ ଲଗାଇଥିଲି। ଏମିତି ଯଦି ଆମେ ପିଞ୍ଚିଂ କରିବା, ତେବେ ଗଛଟି ଭଲ ଗ୍ରୋ କରିବ। ଆଉ ଦ୍ୱିତୀୟ କଥା ହେଲା, ଆକୁ ଆମେ ସବୁବେଳେ ଖରା ଜାଗାରେ ହିଁ ରଖିବା। ଏମିତି ଜାଗାରେ ରଖିବା ଯେମିତିକି ଦିନକୁ 6-7 ଘଣ୍ଟା ଖରା ଉପରେ ପଡ଼ୁଥିବ। ଏବେ ଆମର କଟିଂ ସବୁ ରେଡ଼ି ହେଇଗଲା। କଟିଂ ସବୁ ଲଗାଇବା ପାଇଁ ଆମେ ଏବେ ମାଟି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଯେମିତି ଆଗରୁ କହିଛି, ଆ ପାଇଁ ଟିକେ ବାଲିଆ ମାଟି ପ୍ରସ୍ତୁତ କରିବେ। ଏଇ ମାଟିରେ ମୁଁ ଟିକେ ଅଧିକ ବାଲି ନେଇଛି, ଯେମିତିକି 40% ବାଲି, 30% ଆମର ଯେଉଁ ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ନେଇଛି ଆଉ 20% ମୁଁ ଏଥିରେ ଭର୍ମି କମ୍ପୋଷ୍ଟ ମିଶାଇଛି ଆଉ ଗୋଟେ ମୁଠି ହେବ ପାଉଁଶ ମିଶାଇଛି। ତା ସହିତ ଦେଖନ୍ତୁ, ମୁଁ କିଛି ନିମ ପିଡ଼ିଆ ଏଥିରେ ମିଶାଉଛି। ଏସବୁ ଏମିତି ଭାବେ ଆମେ ତଳ ଉପର ମିଶାଇ ଦେବା। ଖାଲି ବାଲିରେ ମଧ୍ୟ ଆମେ ଏ କଟିଂ ଲଗାଇ ପାରିବା। ମୁଁ କିଛି ହ୍ୟାଙ୍ଗିଂ ବାସ୍କେଟ୍ରେ ଏ କଟିଂ ସବୁ ଲଗାଇବି, ସେଥିପାଇଁ ମୁଁ ପ୍ରଥମରୁ ହିଁ ଏମିତି ମାଟି ପ୍ରସ୍ତୁତ କରୁଛି। ପର୍ଚୁଲାକା କଟିଂକୁ ଆମେ ଯେମିତି ଭାବେ ଲଗାଇଲେ ମଧ୍ୟ ଇଏ ସହଜରେ ଲାଗିଯାଇଥାଏ। ଏଠାରେ ଦେଖନ୍ତୁ, ମୁଁ କିଛି ହ୍ୟାଙ୍ଗିଂ ବାସ୍କେଟ୍ରେ ଏମିତି ତଳେ ସବୁ ଶୁଖିଲା ପତ୍ର ଦେଇଦେଇଛି। ଏବେ ଆମେ ସବୁଥିରେ ମାଟି ଭରିଦେବା। ଦେଖନ୍ତୁ, ଏମିତି ଛୋଟ ଛୋଟ କଟିଂ ନେଇ ଏମିତି ଲଗାଇବେ, ତଳୁ କିଛି ପତ୍ର ବାହାର କରିଦେବେ। ଏହାର କଟିଂ ଏତେ ଶୀଘ୍ର ସହଜରେ ଲାଗିଯାଏ ଯେ ଯେମିତିକି ଲଗେଇବାର 4-5 ଦିନ ମଧ୍ୟରେ ଚେର ଆର ଆସିଯାଇଥାଏ। ମୁଁ ପ୍ରଥମରୁ କହିଛି କେମିତି ଭାବେ ଆ ପାଇଁ ମାଟି ପ୍ରସ୍ତୁତ କରିବା ଆଉ କେମିତି ଜାଗାରେ ରଖିବା, ଯେମିତିକି ଖରା ଜାଗାରେ ହିଁ ୟାକୁ ରଖିବା। ଯେତେ ଖରା ଜାଗାରେ ରଖିବେ, ସେତେ ଅଧିକ ଫୁଲ ପାଇବେ। ଏହା ବିଷୟରେ ଆଉ ଗୋଟେ କଥା ଫ୍ରେଣ୍ଡସ୍, ପର୍ଚୁଲାକାକୁ କେବେ ବି ଅଧିକ ପାଣି ଦେବେନି। ଅଧିକ ପାଣି ଦେବା ଦ୍ୱାରା ଗଛଟି ଭଲ ଗ୍ରୋ କରିଥାଏ, କିନ୍ତୁ ଗଛରେ ଫୁଲ ବହୁତ କମ୍ ଆସିଥାଏ। ଗଛଟି ଝଙ୍କାଳିଆ ହେଇଯାଏ, କିନ୍ତୁ ଫୁଲର ମାତ୍ରା ବହୁତ କମ୍ ଥାଏ। ସେଥିପାଇଁ ପାଣି ଦେବା ସମୟରେ ଟିକେ ଉପରର ମାଟି ଚେକ୍ କରିକି ପାଣି ଦେବେ। ଯେବେ ଭଲ କି ଉପର ମାଟି ଶୁଖି ଯାଇଥାଏ, ତେବେ ଯାଇ ପାଣି ଦେବେ। ଦେଖନ୍ତୁ, ଏ ସବୁ ହ୍ୟାଙ୍ଗିଂ ବାସ୍କେଟ୍ରେ ମୁଁ ସବୁ କଟିଂ ଲଗାଇଦେଲି। ମୁଁ ମଧ୍ୟ ଏଥର ବହୁତ ଲେଟ୍ରେ ହିଁ ଲଗାଉଛି। ଫେବୃଆରୀ ମାସରେ ହିଁ କଟିଂ ଲଗାଇବା କଥା, କାରଣ ମାର୍ଚ୍ଚ ମାସ ଆରମ୍ଭରୁ ହିଁ ଏଥିରେ ଫୁଲ ଆସିବା ଆରମ୍ଭ ହୋଇଯାଇଥାଏ। ବହୁତ କମ୍ ଯତ୍ନରେ ହିଁ ଏହି ଫୁଲଟି ଆମ ବଗିଚାରେ ମାର୍ଚ୍ଚ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବହୁତ ସାରା ଫୁଲ ଦେଇଥାଏ। ତେଣୁ ଆପଣଙ୍କ ପାଖରେ ଯଦି ଏ ଗଛଟି ନାହିଁ, ତେବେ ନିଶ୍ଚୟ ନର୍ସରୀରୁ ଏବେ ନେଇ ଆସନ୍ତୁ। ଏଠାରେ ଦେଖନ୍ତୁ, 10-12 ଦିନ ପୂର୍ବରୁ ମୁଁ କିଛି କଟିଂ ଏ କୁଣ୍ଡରେ ସବୁ ଲଗାଇଥିଲି। ମୋର ସବୁ କଟିଂରେ ଭଲସେ ଚେର ଆସିଯାଇଛି। କଟିଂ ଲଗାଇବାର 10-15 ଦିନ ପରେ ନିଶ୍ଚୟ କିଛି ଖତ ଦେବା ଦରକାର ଏଥିରେ। ଏଥିରେ ମୁଁ ଆଜି କିଛି ଖତ ଦେବି, ଯେଉଁଥିରେ କି ମୋର ଗଛଟି ଭଲସେ ବଢ଼ିବ। ଆପଣ ଚାହିଁଲେ ଏଥିରେ ଯେକୌଣସି ଖତ ଦେଇପାରିବେ, ଯେମିତିକି ଗୋବର ଖତ କି ଭର୍ମି କମ୍ପୋଷ୍ଟ, ଯାହା ବି କିଛି ଦେଇପାରିବେ। ଏସବୁ କଟିଂ ଗୁଡ଼ିକ ମୁଁ ଖାଲି ବାଲିରେ ହିଁ ଲଗାଇଥିଲି। ଏସବୁରେ ଖତ ଦେବା ପାଇଁ ମୁଁ କିଛି, ଦେଖନ୍ତୁ, ଏଠାରେ କିଛି ଭର୍ମି କମ୍ପୋଷ୍ଟ ସହିତ ଗୋଟେ ଚାମଚ ହେବ ଡିଏପିର ଦାନା, କିଛି ପଟାସ ଆଉ କିଛି ନିମ ପିଡ଼ିଆ ମିଶାଇଛି। ଏମିତି ଭାବେ ଦେଖନ୍ତୁ, ଚାରିପଟୁ ଟିକେ ଖୋଳି ଦେଇ କୁଣ୍ଡର ସାଇଡ଼୍ରେ ଏମିତି ଆମେ ଖତ ଦେଇଦେବା। ଏହା ସହିତ ଆମେ ଏଥିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ମଧ୍ୟ ଦେଇପାରିବା, ବହୁତ ଭଲ ରେଜଲ୍ଟ ଦିଏ। ଯେମିତିକି ଚା ପତିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇକି ପାଣି ସହିତ ମିଶାଇ ଦେଇପାରିବା କିମ୍ବା ପିଆଜର ଚୋପାକୁ ପାଣିରେ ଭିଜେଇକି ମଧ୍ୟ ଦେଇପାରିବା। କଦଳୀର ଚୋପାକୁ ମଧ୍ୟ ପାଣିରେ ଭିଜେଇକି ଦେଇପାରିବା। କିଚେନ୍ ୱେଷ୍ଟ କମ୍ପୋଷ୍ଟ ସବୁଠୁ ବହୁତ ଭଲ କାମ କରେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ପର୍ଚୁଲାକାରୁ ଅଧିକରୁ ଅଧିକ ଫୁଲ ପାଇବାକୁ ହେଲେ ଆମକୁ ବାରମ୍ବାର ପିଞ୍ଚିଂ କରିବାକୁ ପଡ଼ିବ। ବେଳେବେଳେ କୌଣସି କାରଣରୁ ବା ଅଧିକ ପାଣି ହୋଇଗଲେ ଆର ପତ୍ର ଗୁଡ଼ିକ ମୋଡ଼ି ମୋଡ଼ି ହୋଇଯାଏ। ସେଥିପାଇଁ ପ୍ରତି 15 ଦିନରେ ଥରେ ନିମ୍ ଅଏଲ୍ ପାଣି ସହିତ ମିଶାଇକି ସ୍ପ୍ରେ କରିବେ। ଯଦି କିଛି କଥାର ଧ୍ୟାନ ରଖିବା, ଏମିତି ଭାବେ ଯତ୍ନ ନେବା, ପର୍ଚୁଲାକାରୁ ଆମେ ବହୁତ ସାରା ଫୁଲ ପାଇପାରିବା। ଯଦି ଆପଣ ଏହାର କଟିଂ ଏପର୍ଯ୍ୟନ୍ତ ଲଗେଇ ନାହାନ୍ତି, ତେବେ ଲଗେଇ ନିଅନ୍ତୁ, ଆଉ ଡେରି କରନ୍ତୁ ନାହିଁ। ଯେବେ ବି କିଛି ଫର୍ଟିଲାଇଜର୍ ଏଥିରେ ଦେବେ, ଅଳ୍ପ ଟିକେ ପାଣି ଦେବେ। ଏବେ ଆମେ ପାଣି ଦେଇଦେବା ସବୁଥିରେ। ଏମିତି ଭାବେ ପାଣି ଦେବେ ଯେମିତିକି ପାଣି କୁଣ୍ଡ ବାହାରକୁ ନଯାଏ। ପ୍ରଥମ ଥର ଯେବେ ବି ଫର୍ଟିଲାଇଜର୍ ଦେବେ, ଏମିତି ଭାବେ ଡ୍ରାଏ କମ୍ପୋଷ୍ଟ ଦେବେ। ତାପରେ ଯେବେ ବି ଦେବେ, ଲିକ୍ୱିଡ଼ ଫର୍ଟିଲାଇଜର୍ ସବୁଠୁ ଭଲ ପାଇଁ। ଦେଖନ୍ତୁ, ପାଣି ଏତିକି ମାତ୍ରାରେ ହିଁ ଦେବେ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଜଣେଇବେ। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି friends. Happy gardening, take care.